ଅନୁରୋଧ କରୁଛୁ ଗାଁ ଝିଅମାନଙ୍କୁ ପୁଅମାନଙ୍କୁ ପୁଣି ନାତିମାନଙ୍କୁ ଦୟାକରି ବାଡ଼ାବୁଡ଼ି କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଆଗନ୍ତୁକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଏହି ଯାଆନ୍ତୁ ନାହିଁ, ଖାଇବାର ବ୍ୟବସ୍ଥା କରାଯାଉଛି, ଖାଇକି ଯିବେ। ମଣ୍ଡଳୀ ପକ୍ଷରୁ ତାଙ୍କ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ପ୍ରଭୁ ତାଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଆକାଶ ୟୁଟ୍ୟୁବର ଆକାଶ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ମଣ୍ଡଳୀ ପକ୍ଷରୁ ଆକାଶ ଭାଇ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ସେ ମହାଶୟ